କାଳ ହୋଇ ଆସିଲା କାଳ ବୈଶାଖୀ, ମୁଣ୍ଡରୁ ଛଡ଼ାଇ ନେଲା ଅସ୍ଥାୟୀ ଘର। କାଳ ବୈଶାଖୀର ତାଣ୍ଡବ ପରେ ବସ୍ତି ବାସିନ୍ଦାଙ୍କ ଉଗ୍ର ରୂପ। ଏ ଦୃଶ୍ୟ କଟକ ବାଲିସାହିର, ଯେଉଁଠି ବର୍ଷା ପବନ ଭାଙ୍ଗି ଦେଇଥିଲା ଲୋକେ ରହୁଥିବା ଅସ୍ଥାୟୀ ଟେଣ୍ଟ। ପ୍ରକୃତିର ତାଣ୍ଡବ ପରେ ଉତ୍ତ୍ୟକ୍ତ ଜନତାଙ୍କ ଲଙ୍କାକାଣ୍ଡ। ହାତରେ ବାଡ଼ି ଠେଙ୍ଗା, ମନରେ ରାଗ, ପୋଲିସକୁ କିଭଳି ଗୋଡ଼ାଉଛନ୍ତି ଦେଖନ୍ତୁ। ପୋଲିସ ଗାଡ଼ିର ଅବସ୍ଥା ବି ଦେଖନ୍ତୁ କିଭଳି ଭଙ୍ଗା ଯାଇଛି। ପୋଲିସ ଅଟକାଉଛି କିନ୍ତୁ ମାନିବାକୁ ନାରାଜ ଥିଲେ ବସ୍ତି ବାସିନ୍ଦା। ଉଭୟ ପୋଲିସ ଓ ସିଏମ୍ସିର ଗାଡ଼ି ଓ କର୍ମଚାରୀଙ୍କ ଉପରେ ରାଗ ସୁଝାଇଥିଲେ ବସ୍ତି ବାସିନ୍ଦା। ଏ ଜାଗାରେ ଆପଣ ରହିବୁନୁ, ଆମେ ଆମେ ଯେ ଜାଗା ଆଣୁଥିଲୁ ତମେ ମାନେ ଆଣୁଛୁ ସେ ଜାଗାରେ ନେଇ ଛାଡ଼ ଦେ। ବଡ଼ ମେଡିକାଲ ସମ୍ପ୍ରସାରଣ ପାଇଁ ମାଲଗୋଦାମ ବେହେରା ସାହିରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇଥିଲା। ସେମାନଙ୍କ ପାଇଁ ଏଠାରେ କରାଯାଇଥିଲା ଅସ୍ଥାୟୀ କ୍ୟାମ୍ପ। କିନ୍ତୁ କାଳବୈଶାଖୀରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଦୁଇଟି ଅସ୍ଥାୟୀ ଟେଣ୍ଟ। ସୂଚନା ଅନୁସାରେ ଟେଣ୍ଟ ପଡ଼ିବାରୁ ଦୁଇ ଜଣ ଆହତ ହୋଇଥିବା ବେଳେ କିଛି ଶିଶୁ ତା ଭିତରେ ଫସି ରହିଯାଇଥିଲେ, ତେବେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପହଞ୍ଚିଥିଲା ମଧୁପାଟଣା ପୋଲିସ, ତେବେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲା ପୋଲିସ। ଉତ୍ତେଜନା ପାଇଁ ମୁତୟନ ହୋଇଥିଲେ 10 ପ୍ଲାଟୁନ ପୋଲିସ। ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା, ତେବେ ଦୁଇ ଦୁଇ ଥର ନିଜ ମୁଣ୍ଡରୁ ଛାତ ହରାଇଥିବା ବସ୍ତି ବାସିନ୍ଦା ଏବେ ସାହାଯ୍ୟ ଅପେକ୍ଷାରେ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।